ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର ଆଣିବାକୁ ଦିଲ୍ଲୀରୁ କାଠମାଣ୍ଡୁ ଗସ୍ତ କରିଛନ୍ତି ତିନି ଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି ଏଭରେଷ୍ଟ ଆରୋହଣକାରୀ ଗଣେଶ ଜେନା, କଳ୍ପନାଙ୍କ ଭାଇ ପ୍ରଦୀପ ଦାସ ଓ ତାଙ୍କର ଜଣେ ସମ୍ପର୍କୀୟ। କଳ୍ପନାଙ୍କ ମରଶରୀର ଫେରାଇ ଆଣିବାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଲା କଳ୍ପନାଙ୍କ ପୋଷାକ, ଜ୍ୟାକେଟ୍ ଓ ଜୋତା। ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଲା ପର୍ବତାରୋହୀ କଳ୍ପନା ଦାସଙ୍କ ପୋଷାକ। 2008 ପର୍ବତାରୋହଣ ବେଳେ କଳ୍ପନା ପିନ୍ଧିଥିବା ପୋଷାକକୁ ସଂଗ୍ରହାଳୟରେ ପ୍ରଦର୍ଶିତ କରାଯାଇଛି। ସଂଗ୍ରହାଳୟର ପ୍ରବେଶ କକ୍ଷରେ ରହିଛି ତାଙ୍କର ପୋଷାକ, ଜ୍ୟାକେଟ୍ ଓ ଜୋତା। ରାଜ୍ୟ ସଂଗ୍ରହାଳୟ ପ୍ରତିଷ୍ଠା ଦିବସରେ ଏସବୁ ସାମଗ୍ରୀଗୁଡ଼ିକୁ କଳ୍ପନା ନିଜେ ସଂଗ୍ରହାଳୟକୁ ଦେଇଥିଲେ। ଆଗକୁ ତାଙ୍କର କିଛି ଅଧିକ ସାମଗ୍ରୀ ତାଙ୍କ ପରିବାରଠୁ ଆଣି ଏଠାରେ ରଖାଯିବ ବୋଲି ସୂଚନା ଦେଇଛନ୍ତି ସଂସ୍କୃତି ସଚିବ। ମୋର ଯାହା ମନେ ପଡ଼ୁଛି, ଆମର ମ୍ୟୁଜିୟମ୍ ଡେ ତ ଡିସେମ୍ବର 29 ସିଏ ସେଇ ତା'ର ଦିନେ ଦୁଇ ଦିନ ପୂର୍ବରୁ ଆମକୁ ଦେଇଥିଲେ ଏବଂ ଆମେ କିଛି ଦିନ ତାକୁ ଡିସପ୍ଲେ କରିଥିଲୁ। ସେଇଟା କେବଳ ଗୋଟେ ଟେମ୍ପୋରାରୀ ଡିସପ୍ଲେ ଆମେ ତାକୁ କରିଥିଲୁ। ଏବେ ଆମେ ତାକୁ ମ୍ୟୁଜିୟମ୍ ଇଏରେ ରଖିଛୁ ଏବଂ ତାକୁ ଗୋଟେ ପର୍ମାନେଣ୍ଟ ତାଙ୍କର ଡିସପ୍ଲେ ପାଇଁ ଗୋଟାଏ କର୍ଣ୍ଣର କରାଯିବ, ଏଇ ଆମେ ଏଇଟାକୁ ଚିନ୍ତା କରୁଛୁ। କଳ୍ପନା ହେଉଛନ୍ତି ଖେଳ ଜଗତ ସହ ସମ୍ପୃକ୍ତ ପ୍ରଥମ ବ୍ୟକ୍ତି ଯାହାଙ୍କ ସାମଗ୍ରୀ ରାଜ୍ୟ ସଂଗ୍ରହାଳୟରେ ସ୍ଥାନ ପାଇଛି। ବର୍ତ୍ତମାନ ଏହି ସାମଗ୍ରୀଗୁଡ଼ିକୁ ଖୋଲାରେ ପ୍ରଦର୍ଶିତ କରାଯାଉଛି। ଖୁବ୍ ଶୀଘ୍ର ଏହାକୁ କାଚ ବାକ୍ସ ମଧ୍ୟରେ ପ୍ରଦର୍ଶିତ କରାଯିବ। ଏଥିସହ ତାଙ୍କର କିଛି ଫଟୋ ଓ ତଥ୍ୟ ବି ସ୍ଥାନ ପାଇବ। ଆପଣ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ଆମର ସବୁ ଆଜି ଡିସପ୍ଲେ ହୋଇଛି, ସେସବୁ କଳ୍ପନା ଦାସ ସ୍ୱତଃପ୍ରବୃତ ଭାବରେ ଆମକୁ ଆମର ଫାଉଣ୍ଡେସନ୍ ଡେ ବା ସଂଗ୍ରହାଳୟର ପ୍ରତିଷ୍ଠା ଦିବସରେ ସିଏ ତାକୁ ଦାନ କରିଥିଲେ। ଆମେ ଯେଉଁ ଜିନିଷ ସବୁ ଡିସପ୍ଲେ କରିଛୁ ତାକୁ ତ ବର୍ତ୍ତମାନ କିଛି ଦିନ ପାଇଁ ପବ୍ଲିକ ପାଇଁ ଡିସପ୍ଲେ କରିବୁ, ତାପରେ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ଶୋକେସ୍ ସବୁ ରଖିକି ତାଙ୍କ ଜିନିଷ ସବୁ ଡିସପ୍ଲେ କରିବୁ ଆଉ ତାଙ୍କ ବିଷୟରେ ଗୋଟେ ଲେଖା ରଖିବୁ। ସେ ହେଉଛନ୍ତି ଖେଳ ଜଗତ ସହ ଜଡ଼ିତ ପ୍ରଥମ ବ୍ୟକ୍ତି ଯାହାଙ୍କ ସାମଗ୍ରୀ ସବୁ ଏବେ ସ୍ଥାନ ପାଇଛି ରାଜ୍ୟ ସଂଗ୍ରହାଳୟରେ। ଏଠାକୁ ଆସୁଥିବା ଜନସାଧାରଣ ଏବେ ତାଙ୍କ ପର୍ବତାରୋହଣ ସମୟର ସାମଗ୍ରୀ ସବୁକୁ ଏଠାରେ ଦେଖିବାର ସୁଯୋଗ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଅଜିତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।